ଆଜି ମୁଁ ତୁମକୁ ମୀନାର ମିଠେଇ ଖିଆ ଗପ କହିବି, ବୁଝିଲା? ମୀନା ବୋଲି ଗୋଟେ ସୁନ୍ଦର ଝିଅଟି ଥିଲା। ଦିନେ ତା ଘରକୁ ତା ମାମୁଁ କୁଣିଆ ଆସିଲେ। ମୀନାର ମନ ଭାରି ଖୁସି, କାହିଁକି ନା ମାମୁଁ ତାଙ୍କ ସହିତ ମୀନା ପାଇଁ ମିଠା ଆଣିଥିଲେ। ଦେଖ, ଏଇ ଚିତ୍ରରେ ଅଛି ମୀନା। ମୀନା ଇଏ ମା ଆଉ ତା ମାମୁଁ ମୁଣାରେ ମିଠେଇ ଆଣିଛନ୍ତି ମୀନା ପାଇଁ, ହେଲା? ତାପରେ ସେଇ ମିଠେଇ ତକ ମୀନାର ମା ଗୋଟିଏ ଡବାରେ ପୂରେଇ, ଠିପି ଦେଇ, ବନ୍ଦ କରି ଘରେ ଛାଡ଼ିଦେଲେ। ତାପରେ ମୀନାର ମା, ଏ ଦେଖ ଫଟୋରେ ଅଛି, ମୀନାର ମା ତାଙ୍କ ପୂଜା ଘରକୁ ପୂଜା କରିବା ପାଇଁ ଚାଲିଗଲେ। ସେତେବେଳେ ମୀନା ମିଠେଇ ଖାଇବାର ବହୁତ ମନ ଥିଲା। ତାହେଲେ ସେ ମୀନା ମାଆକୁ ପୂଜା ଘରକୁ ଯିବାର ଦେଖିଲା ଆଉ ନିଜେ ଲୁଚି ଲୁଚି ଯାଇକି ମିଠେଇ ଡବାକୁ ପାଖକୁ ଗଲା। ଆଉ ମିଠେଇ ଡବା ଖୋଲି ମୀନା ହାତ ପୁରେଇଲା ମିଠେଇ କାଢ଼ିବା ପାଇଁ। ଥରକୁ ଦୁଇଟି ମିଠେଇ ଏକାଥରକେ ଆଣିବ ବୋଲି ଚେଷ୍ଟା କଲା, ହେଲା? ମୀନା ଏକାଥରକୁ ଦୁଇଟା ମିଠେଇ ଯେତେବେଳେ ଆଣିଲା, ତା ହାତ ଡବା ଭିତରୁ ଆଉ ବାହାରକୁ ବାହାରିଲା ନାହିଁ, ହେଲା? ବାହାରକୁ ବାହାରିଲା ନାହିଁ। ମୀନା ଚେଷ୍ଟା କଲା, ବାରମ୍ବାର ଚେଷ୍ଟା କଲା ଦୁଇଟି ମିଠେଇ ଏକାଥରକେ ଆଣିବା ପାଇଁ, ହେଲେ ତା ହାତ ଆଉ ବାହାରକୁ ବାହାରିଲା ନାହିଁ। ବହୁତ ଚେଷ୍ଟା କଲା ପରେ ସେଇଠି ମିଠେଇ ଡବା ପାଖରେ ମୀନା ଛିଡ଼ା ହୋଇଥିଲା। ତାପରେ ତା ଜେଜେବାପା ସେଇ ବାଟ ଦେଇ ଯାଉଥିଲେ। ଚିତ୍ରରେ ଅଛି, ମୀନା ଏଇଠି ହାତ ପୁରେଇଛି, ହେଲେ ହାତ ବାହାରୁ ନାହିଁ ଆଉ ପାଖରେ ଜେଜେବାପା ଚାଲି ଯାଉଥିଲେ। ତାପରେ ଜେଜେବାପାର ଆଖି ପଡ଼ିଲା ମୀନା ଉପରେ। ମୀନାକୁ ସେ ଦେଖିଲେ, ଆରେ, ମୀନା କ'ଣ କରୁଛି? ସେଠି ଠିଆ ହେଇଛି। ଯାଇ ଦେଖିବାରୁ ଅଜା ଦେଖିଲେ ତାହାକୁ ଯେ ସେ ଚେଷ୍ଟା କରୁଛି ଦୁଇଟି ମିଠେଇ ଏକାଥରକୁ ଆଣିବା ପାଇଁ, ହେଲେ ତା ହାତ ବାହାରୁ ନାହିଁ। ଜେଜେ ତାକୁ ଦେଖି ପାଖକୁ ଗଲେ ଆଉ ମୀନାକୁ ବୁଝେଇଲେ ଯେ, ମୀନା, ମିଠେଇ ଏକାଥରକ ଦୁଇଟି ଯଦି ଧରିବୁ, ତୋ ହାତ କେମିତି ଆସିବ? ମିଠେଇ ଗୋଟିଏ ଧରିଲେ ଏମିତି ଆସିବ, ହେଲେ ମିଠେଇକୁ ତ ସେ ଏମିତି ଧରିଛି। ଦୁଇଟା ଧରିଲେ ହାତ ଚଉଡ଼ା ହେଇଯାଉଛି ଆଉ ଡବାର ମୁହଁ ସାନ ଅଛି, ତେଣୁକରି ତା ହାତ ବାହାରକୁ ବାହାରୁ ନାହିଁ। ତ ଅଜା ତାହାକୁ ବୁଝେଇ କହିଲେ, ମୀନା, ଥରକୁ ଗୋଟିଏ ଗୋଟିଏ ମିଠେଇ ଆଣ। ଯଦି ଥରକୁ ଗୋଟିଏ ମିଠେଇ ଆଣିବୁ, ତାହେଲେ ତୋ ହାତ ବାହାରକୁ ବାହାରିଯିବ। ତାପରେ ମୀନା ଅଜା କଥା ମାନି, ଏଇ ଚିତ୍ର ଅଛି ଦେଖ, ଅଜା କଥା ମାନିଲା ଆଉ ଥରକୁ ଗୋଟାଏ ଲେଖା ମିଠେଇ ଆଣିଲା। ଏଇ ଆଣିଛି, ଗୋଟିଏ ମିଠେଇ ଆଣିକି ହାତରେ ରଖିଛି ଆଉ ଗୋଟେ ମିଠେଇ ଆଣିବାକୁ ଯାଉଛି। ତ ମୀନା ଗୋଟିଏ ଗୋଟିଏ କରି ମିଠେଇ ଆଣିଲା ଆଉ ଖୁସି ମନରେ ଖାଇଲା। ଦେଖୁନୁ ମୀନା କେମିତି ଖୁସି ହେଇଛି, ହେଲା? ମୀନା ଖୁସି ମନରେ ଖାଇଲା ଆଉ ଜେଜେବାପାକୁ କହିଲା ଧନ୍ୟବାଦ। ତାପରେ ଜେଜେବାପା ତାହାକୁ କହିଲେ, ମୀନା, ଏଥିରୁ ଆମେ ଗୋଟେ ଶିକ୍ଷା ଶିଖିଲା। ସେ ଶିକ୍ଷାଟି ହେଲା କ'ଣ? ବୁଦ୍ଧି ଥିଲେ ଉପାୟ ଆସେ। ମୁଁ ଗୋଟିଏ ଗପ କହୁଛି, ତାହା ହେଲା ଲକ୍ଷ୍ମୀର ଜନ୍ମଦିନ। ତ ଲକ୍ଷ୍ମୀ ବୋଲି ଗୋଟେ ଝିଅଟେ ଥିଲା। ଆଜି ତାର ଜନ୍ମଦିନ। ସେ ସକାଳୁ ଉଠି ତା ନିତ୍ୟକର୍ମ ସାରି ସେ ଘରେ ଥିବା ବଡ଼ ଲୋକଙ୍କୁ ପ୍ରଣାମ ଜଣାଇଲା। ଯେପରି ଏଇ ଫଟୋରେ ଅଛି, ଲକ୍ଷ୍ମୀ ଜେଜେବାପା ଓ ଜେଜେମାଙ୍କୁ ପ୍ରଣାମ କରୁଛି। ତାପରେ ଏଇ ଫଟୋରେ ସେ ଜେଜେଙ୍କ ସହିତ ଆଉ ଭାଇ ସହିତ ମନ୍ଦିରକୁ ଯାଉଛି ଭଗବାନଙ୍କ ଆଶୀର୍ବାଦ ନେଇ। ତାପରେ ଲକ୍ଷ୍ମୀ ତାର ଜନ୍ମଦିନ ପାଳନ କରିବା ପାଇଁ ତା ସାଙ୍ଗମାନଙ୍କୁ ଡାକିଥିଲା। ଡାକିଥିଲା। ତ ତା ସାଙ୍ଗମାନେ ଆସିଥିଲେ, ତା ପାଇଁ କିଛି ଉପହାର ନେଇଥିଲେ। ତାପରେ ତାଙ୍କ ସହିତ ଗୀତ ନାଚ କରିଲେ। ତାପରେ କେକ୍ କଟିଂ କରିଲେ। କେକ୍ କଟିଂ କରିସାରିଲା ପରେ ସେମାନେ ମିଳିମିଶି ଖାଇଲେ। ଖାଇବାରେ ଥିଲା କ୍ଷୀରି, ପୁରୀ, ମିଠା। ବ୍ୟଞ୍ଜନ ଗୁଡ଼ିକ ଲକ୍ଷ୍ମୀର ମା, ଖୁଡ଼ି ଆଉ ଜେଜେମା ମିଶିକି ତିଆରି କରିଥିଲେ ଆଉ ସେସବୁ ବହୁତ ସୁସ୍ୱାଦିଷ୍ଟ ଥିଲା। ଠିକ୍ ସେତିକି ବେଳେ ଲକ୍ଷ୍ମୀର ମାମୁଁ ଆସି ସେଠାରେ ପହଞ୍ଚିଲେ। ତାପରେ ଲକ୍ଷ୍ମୀ ମାମୁଁଙ୍କୁ ପ୍ରଣାମ କଲା ଓ ତାପରେ ଲକ୍ଷ୍ମୀର ମାମୁଁ ଲକ୍ଷ୍ମୀ ପାଇଁ ଗୋଟିଏ ଉପହାର ଆଣିଥିଲେ। ସେଇ ଉପହାରଟି ଥିଲା ବଲ୍। ତାକୁ ସେ ଦେଲେ। ତାପରେ ଲକ୍ଷ୍ମୀ ବଲ୍ଟି ପାଇ ଖୁସି ହେଲା ଆଉ ପଡ଼ିଆରେ ଯାଇ ସାଙ୍ଗମାନଙ୍କ ସହିତ ଖେଳିଲା। ନମସ୍କାର।